ଖୋଲିବ କି ରତ୍ନ ଭଣ୍ଡାରର ତାଲା, ଯାଞ୍ଚ ହେବ କି ମହାପ୍ରଭୁଙ୍କ ଅଳଙ୍କାର, ସାର୍ବଜନୀନ ହେବ କି ଶ୍ରୀଜଗନ୍ନାଥଙ୍କ ମହଣ ମହଣ ସୁନାର ହିସାବ। ଆଇନ ବିଭାଗର ଏ ଚିଠିକୁ ନେଇ ଏବେ ପୁଣି ମୁଣ୍ଡ ଟେକିଛି ଏମିତି ପ୍ରଶ୍ନ। ସମାଜସେବୀ ଦିଲ୍ଲୀପ ବରାଳ ଓ ଦୁର୍ଗାପ୍ରସାଦ ମହାପାତ୍ରଙ୍କ ଆବେଦନ ଆଧାରରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଆଇନ ବିଭାଗ ଲେଖିଛି ଏ ଚିଠି। ରତ୍ନଭଣ୍ଡାର ଖୋଲିବା ପାଇଁ ରାଜ୍ୟପାଳଙ୍କ ପାଖରେ ଏ ଦୁଇ ଜଣ ଲୋକ ଫେରାଦ ହେବା ପରେ ରାଜ୍ୟପାଳଙ୍କ ଦପ୍ତରରୁ ଏ ନେଇ ଆଇନ ବିଭାଗକୁ ଗତବର୍ଷ ସେପ୍ଟେମ୍ବରରେ ଚିଠି ଯାଇଥିଲା। ଏ ଚିଠିର ବର୍ଷକ ପରେ ଏବେ ଆଇନ ବିଭାଗର ନିଦ ଭାଙ୍ଗିଛି। ତେବେ ଚିଠି ସମ୍ପର୍କରେ କିନ୍ତୁ ମୁହଁ ଖୋଲୁନାହାନ୍ତି ଖୋଦ ଆଇନ ମନ୍ତ୍ରୀ କି ଶ୍ରୀମନ୍ଦିର ପ୍ରଶାସନ। ଶୁଣନ୍ତୁ କ'ଣ କହୁଛନ୍ତି ରତ୍ନଭଣ୍ଡାର ଖୋଲିବା ନେଇ ଆବେଦନ କରିଥିବା ଆବେଦନକାରୀ। ମୁଁ ଗତବର୍ଷ ସେପ୍ଟେମ୍ବର 7 ତାରିଖରେ ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ନିକଟକୁ ଦରଖାସ୍ତ ପଠାଇଥିଲି ଯେ ରତ୍ନଭଣ୍ଡାର ଖୋଲାଯାଇ ରତ୍ନଳଙ୍କାର ଯାଞ୍ଚ କରାଯାଉ। ତେଣୁ ରାଜ୍ୟପାଳ ଏ ନେଇ ରାଜ୍ୟ ଆଇନ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଇନ ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ରତ୍ନଭଣ୍ଡାର ଯାଞ୍ଚ କରାଯିବା ନିହାତି ଆବଶ୍ୟକ, ଯେହେତୁ ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ଭକ୍ତମାନଙ୍କ ମନରେ ସନ୍ଦେହ ଗୋଟେ ଉପୁଜିଛି। ରତ୍ନଭଣ୍ଡାର ଖୋଲାଯାଇ ରତ୍ନଳଙ୍କାର ଯାଞ୍ଚ ହୋଇଗଲେ ଭକ୍ତମାନଙ୍କ ମନରୁ ସନ୍ଦେହ ଦୂର ହୋଇଯିବ। ଶ୍ରୀମନ୍ଦିର ଆଇନ ଓ ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯାଇ ସ୍ୱର୍ଣ୍ଣ ଅଳଙ୍କାର ଯାଞ୍ଚ ହେବା କଥା। ଶେଷ ଥର ପାଇଁ 1985 ରତ୍ନଭଣ୍ଡାର ଖୋଲାଯାଇ ଇନଭେଣ୍ଟରୀ କରାଯାଇଥିଲା। ଭିତର ରତ୍ନଭଣ୍ଡାର ଖୋଲିବାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ଏପ୍ରିଲରେ ଭିତର ରତ୍ନଭଣ୍ଡାର ଖୋଲିବାକୁ ଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ସେତେବେଳେ ଚାବି ହଜିଯାଇଥିବା ନେଇ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିବା ପରେ ଆରମ୍ଭ ହୋଇଥିଲା ତନାଘନା। ଚାବି ହଜିବା ଘଟଣାର ତଦନ୍ତ ପାଇଁ ସରକାର କମିଶନ ଗଠନ କଲେ। କମିଶନଙ୍କ ପିଛା 22 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତଦନ୍ତ କରି କମିଶନ ରିପୋର୍ଟ ଦେଲେ, ହେଲେ ଏଥିରେ କ'ଣ ସୁପାରିଶ ଅଛି କେହି ଜାଣିପାରିଲେ ନାହିଁ। ଏବେ ସେବାୟତଙ୍କ ଦାବି ରତ୍ନଭଣ୍ଡାର ଖୋଲି ଅଳଙ୍କାର ଯାଞ୍ଚ କରାଯାଉ। ଯେଉଁ ପ୍ରକାର ଭାବରେ ସେତେବେଳେ ରଘୁବୀର ଦାସଙ୍କର ତଦନ୍ତ ବି ଆସି ପହଞ୍ଚି, ତଦନ୍ତ କମିଶନ ରିପୋର୍ଟ ବି ସେଠି ଦିଆଯାଇଥିଲା ସରକାରଙ୍କୁ, ଯାହା ବି ଖୁସିର କଥା। ଯଦି ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା ପାଇଁ ଯେତେବେଳେ ଆସିଛି, ନିଶ୍ଚିତ ଭାବରେ ଅନୁଧ୍ୟାନ ହେଉ। ଏବଂ ଆମେ ବି ବାରମ୍ବାର କହୁଥିଲୁ ଯେ ମହାପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି, ଏବଂ ଅନୁଧ୍ୟାନ ହେଲେ ବି ସେୟା ରିପୋର୍ଟ ଆସିବ, କିନ୍ତୁ ନିହାତି ଅନୁଧ୍ୟାନ ହେବା ଆବଶ୍ୟକତା ରହିଛି। ଯାହା ହଉ, ସରକାରଙ୍କର ଯେତେବେଳେ ଚିଠି ଆସି ପହଞ୍ଚିଛି, ତେଣୁକରି ମନ୍ଦିର ପ୍ରଶାସନ ତାର କେତେ ଦୂର କେତେ କେତେବେଳେ ସେ କାର୍ଯ୍ୟ କରିବେ ଏବଂ କେବେ କରିବେ ସେ ତାଙ୍କ ଉପରେ ନିର୍ଭର କରେ। ଏପଟେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ପୁଣି ନିଶାନା କରିଛନ୍ତି ବିରୋଧୀ। ଚାବି ହଜିନାହିଁ, ବରଂ ଚୋରି ହୋଇଥିବାରୁ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। କଂଗ୍ରେସ କହିଛି ଏକ କମିଟି ଗଠନ କରି ରତ୍ନଭଣ୍ଡାର ଖୋଲନ୍ତୁ ସରକାର। ଯେଉଁଦିନ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରର ଚାବି ଚୋରି, ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାର ହିସାବ ନ ହୋଇପାରିବା ଭଳିଆ ପାପ, ଇଏ ପାପରେ ସାମିଲ ଥିବା ସମସ୍ତ ମନ୍ତ୍ରୀ, ରାଜନେତା, ଅଫିସର ଯେଉଁମାନେ ବି ଅଛନ୍ତି ସେଥିରେ, ସେ ସମସ୍ତଙ୍କୁ ଯେଉଁଦିନ ଦଣ୍ଡିତ କରାଯିବ ସେଇଦିନ ହିଁ ଲୋକେ ଶାନ୍ତି ପାଇବେ। ତେଣୁକରି ଏଇ ଯେଉଁ ଚାହିଁ ଜଳକା ଖେଳ ଦେଖି ଚିଠି ଲେଖିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ପରିହାର କରନ୍ତୁ। ପୁଙ୍ଖାନୁପୁଙ୍ଖନ ଗୋଟେ ଅନୁସନ୍ଧାନ କରାଯାଉ, ଗୋଟେ 21 ଜଣିଆ କମିଟି କରି ସେ କମିଟି ଆଗରେ ପୁଙ୍ଖାନୁପୁଙ୍ଖନ ହିସାବ ପିତା ହେବ। ଆପଣଙ୍କ ବିଭାଗ ସାର୍ ଗତ 18 ତାରିଖରେ ଆଇନ ବିଭାଗ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଉ କିଛି ଭିନ୍ନ ପ୍ରସଙ୍ଗ ରତ୍ନଭଣ୍ଡାର ଖୋଲାଯିବା ପ୍ରସ୍ତାବ ନାହିଁ ବୋଲି 2019 ନଭେମ୍ବର ମାସରେ ବିଧାନସଭାରେ କହିଥିଲେ ଆଇନ ମନ୍ତ୍ରୀ। ଏବେ ଆଇନ ବିଭାଗର ଏ ଚିଠି ଅନେକ ପ୍ରଶ୍ନ ଠିଆ କରିଛି। ସତରେ କ'ଣ ରତ୍ନଭଣ୍ଡାର ଖୋଲି ଏଥିରେ ଥିବା ଅଳଙ୍କାରକୁ ସରକାର ଯାଞ୍ଚ କରିବେ, ନା ଅନ୍ୟ ପ୍ରସଙ୍ଗ ପରି ଏହି ସରକାରୀ ନିର୍ଦ୍ଦେଶ ବି କେବଳ କାଗଜ କଲମରେ ରହିଯିବ? ପୁରୀରୁ ଆଲୋକ ଆଶୁତୋଷଙ୍କ ସହ ଭୁବନେଶ୍ୱରରୁ ରୋଶନ ନଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।